ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା ମହାପ୍ରଭୁ ଜଗନ୍ନାଥ ଅଧାଗଢ଼ା ହୋଇ ରହିଗଲେ କାହିଁକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁ ବର୍ଷ ତଳର କଥା। ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ନାମ ଥିଲା ରାଜା ଇନ୍ଦ୍ରଦ୍ୟୁମ୍ନ। ଥରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ସବୁଠାରୁ ଦୁର୍ଲଭ ରୂପକୁ ଦେଖିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା। ସେ ଦିନ ରାତି ପ୍ରଭୁଙ୍କୁ ହେ ସ୍ମରଣ ରାଜନ, କରିଲେ। ଶେଷରେ ସମୁଦ୍ର ସ୍ୱପ୍ନରେ କୂଳରେ ପ୍ରଭୁ ଏକ ଜଗନ୍ନାଥ ଦିବ୍ୟ ଦେଖାଦେଇ କାଠ କହିଲେ, ଭାସି ଆସିବ। ସମୁଦ୍ର କୂଳରେ ଏକ ସେହି ଦିବ୍ୟ କାଠରେ କାଠ ଭାସି ମୋ ଆସିବ। ମୂର୍ତ୍ତି ତିଆରି ସେହି କର। କାଠରେ ମୋ ମୂର୍ତ୍ତି ତିଆରି କର। ତହିଁ ଆର ଦିନ ସମୁଦ୍ରରେ ଏକ କାଠ ଭାସି ଭାସି ଆସି ଶ୍ରୀକ୍ଷେତ୍ର ପୁରୀ ବେଳାଭୂମିରେ ଆସି ପହଞ୍ଚିଲା। ପୂଜା ପଣ୍ଡାମାନେ ସେହି କାଠକୁ ମହାରାଜାଙ୍କ ପ୍ରସାଦକୁ ଆଣି ଆସିଲେ। ହେ ତାପରେ ଏକ ରାଜନ, ବୃଦ୍ଧ କାରିଗର ମୁଁ ଏହି ଡକାଇ ମୂର୍ତ୍ତି ତିଆରି ସେହି କରିବି। କାଠରୁ ମୂର୍ତ୍ତି ଗଢ଼ିବାକୁ କିନ୍ତୁ ରାଜା ଆଦେଶ 21 ଦେଲେ। ଦିନ କିନ୍ତୁ ପର୍ଯ୍ୟନ୍ତ କେହି ସେହି ଦ୍ୱାର ବୃଦ୍ଧ ଖୋଲିବ କାରିଗରଟି ନାହିଁ। କହିଲା, ପ୍ରସାଦ ଭିତରେ କବାଟ ବନ୍ଦ କରି ମୁଁ ଏହି କାଠରୁ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି ଦ୍ୱାର ଖୋଲିବ ନାହିଁ। ରାଜା ସମ୍ମତି ଦେଲେ। ବୃଦ୍ଧା କାରିଗରଟି ଘର ଭିତରେ କବାଟ କିଳି କାମ ଆରମ୍ଭ କରିଦେଲେ। ପ୍ରଥମ କିଛି ଦିନ ଠକ୍ ଠକ୍ ଶବ୍ଦ ଆସୁଥିଲା। ପରେ ହଠାତ୍ ସବୁ ଶାନ୍ତି ହୋଇଗଲା। ମହାରାଣୀ ଭୟ ପାଇ ରାଜାଙ୍କ ପାଖକୁ ଯାଇ କହିଲେ, ଭିତରେ କିଛି ଅନର୍ଥ ହୋଇନି ତ? ଆଗ ପରି ଶବ୍ଦ କାହିଁ ଶୁଭୁ ନାହିଁ? ରାଜା ଅପେକ୍ଷା କରିପାରିଲେ ନାହିଁ। ସେ ଶୀଘ୍ର ଯାଇ ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ପରେ ରାଜା ଓ ମହାରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଭିତରେ କାରିଗର ନଥିଲେ, କେବଳ ତିନୋଟି ଦିବ୍ୟ ମୂର୍ତ୍ତି ଥିଲା, କିନ୍ତୁ ହାତ ପାଦ ସମ୍ପୂର୍ଣ୍ଣ ହୋଇନଥିଲା। ରାଜା ଦୁଃଖିତ ହେଲେ। ସେତେବେଳେ ଆକାଶରୁ ଭଗବାନ ବିଷ୍ଣୁ ବାହାରି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ସମ୍ପୂର୍ଣ୍ଣ ଶରୀରରେ ନୁହଁ, କିନ୍ତୁ କର୍ମରେ ପୂର୍ଣ୍ଣ। ଏହି ରୂପରେ ଶ୍ରୀକ୍ଷେତ୍ର ପୁରୀରେ ମୁଁ ସଦା ପୂଜା ପାଇବି। ସେହିଦିନଠାରୁ ସେହି ଅଧାଗଢ଼ା ତିନି ମୂର୍ତ୍ତିଙ୍କୁ ପୁରୀର ଶ୍ରୀମନ୍ଦିରରେ ସ୍ଥାପନ କରି ପୂଜା ଅର୍ଚ୍ଚନା କଲେ।